ରାମଚନ୍ଦ୍ର ରାବଣଙ୍କୁ ବିନାଶ କରି ବିଭୀଷଣଙ୍କୁ ରାଜା କରାଇଲେ। ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିବାକୁ ଆଗମନ ହେଲେ। ଏହି ସମୟରେ ବିଭୀଷଣ କହିଲେ, ରାବଣ ଗୋଟିଏ ଦର୍ପଣଶିଳା ରଖିଛି, ତା ଉପରେ ରାବଣ ଛିଡ଼ା ହୋଇ ସବୁ କଥା ଦେଖିପାରଇ। ବିଭୀଷଣଙ୍କ କଥା ଶୁଣି ରାମ ଦର୍ପଣଶିଳା ଉପରେ ଛିଡ଼ା ହୋଇ ଅଯୋଧ୍ୟାର ସମସ୍ତ କଥା ଦେଖିଲେ। ତାପରେ ଦର୍ପଣଶିଳାକୁ ଅଯୋଧ୍ୟାକୁ ନେବାକୁ ମନ ବଳାଇଲେ। ତାପରେ ରାମଚନ୍ଦ୍ର ବାମ ହାତ ବଢ଼ାଇଲେ ଦର୍ପଣଶିଳାକୁ ଟେକିବା ପାଇଁ। ଏହି ସମୟରେ ଗୋଟିଏ ଶବ୍ଦ ଆସିଲା, ରେ ମୂର୍ଖ ରାମ, ଲଙ୍କାପୁରକୁ ଆସି ଆମ ରାଜାକୁ ମାରି ଦର୍ପଣଶିଳାକୁ ନେବାକୁ ଭାବିଛୁ? ରାମ ଶବ୍ଦ ଜାଣିପାରି କହିଲେ, କିଏ ରେ ତୁ, ମୋତେ କେମିତି ଜାଣିଲୁ? ସୁପର୍ଣ୍ଣରେଖା କାଠ ବେଙ୍ଗ ହୋଇ ଶିଳା ମଧ୍ୟରୁ ବାହାରିଲା। ରାମଚନ୍ଦ୍ର କାଠର ବେଙ୍ଗକୁ ଦେଖି କହିଲେ, କିଏ ତୁ? ତୋର ପ୍ରକୃତ ରୂପ ଦେଖା। ସୁପର୍ଣ୍ଣରେଖା ନିଜର ରୂପ ହୋଇ ଛିଡ଼ା ହେଲା, କହିଲା, ମୁଁ ସୁପର୍ଣ୍ଣରେଖା। ପ୍ରଭୁ, ତୁମକୁ ପାଇବା ପାଇଁ ମୁଁ ଏଇଠି ଅପେକ୍ଷା କରିଛି। ରାମଚନ୍ଦ୍ର କହିଲେ, ଏ ଜନ୍ମରେ ହେବ ନାହିଁ, ଯା, ଦ୍ୱାପର ଯୁଗରେ ତୁ କୁବୁଜା ହୋଇ ଜନ୍ମ ହେବୁ, ମୁଁ କୃଷ୍ଣ ହୋଇ ଜନ୍ମ ହେବି। ତୁ କୁଚ କାଢ଼ି ବସିଥିବୁ, ମୋ ହାତ ବାଜିଲେ ସୁନ୍ଦର କନ୍ୟାଟିଏ ହୋଇବୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।